पाखई आसिलाणी विघ्न विनाशक विद्यादाता श्री गणेशଙ୍କ पूजा उत्सव एने गाँ टू सहर एवं चलचंचल ଏହି ଦିବସମାନଙ୍କୁ ଚାହିଁ ବସିଥିବା ପେସାଦାର ବ୍ୟବସାୟୀମାନେ ନିଜ ନିଜର କାର୍ଯ୍ୟକୁ ନେଇ ବହୁ ବ୍ୟସ୍ତରେ ଅଛନ୍ତି। କରୋନା କାରଣରୁ ଗତ 2 ବର୍ଷ ହେଲା ହାତ ବାନ୍ଧି ବସିଥିବା ପେସାଦାର ବ୍ୟବସାୟୀମାନେ ଚଳିତ ବର୍ଷ ବହୁତ ଖୁସି ଅଛନ୍ତି। ପୂଜା ପାଇଁ ସରକାରଙ୍କ ତରଫରୁ ମିଳିଛି ସବୁଜ ସଂକେତ। 2 ପଇସା ଭଲ ବ୍ୟବସାୟ ଆଶାରେ ବିଭିନ୍ନ କୌଳିକ ବୃତ୍ତିଗତ ପେସାଦାରମାନେ ଦିନ ରାତିକୁ ସମାନ କରି ନିଜର ବୃତ୍ତି ଅନୁଯାୟୀ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି। ସେପରି ଏକ ବୃତ୍ତି ହେଲା ମାଳି ଫୁଲ ବୃତ୍ତି କାର୍ଯ୍ୟ। ପୁରୁଷ ଧରି ଏହି ବେଉସାକୁ ଆପଣେଇଥିବା ଲୋକେ ଏବେ କୌଳିକ ବୃତ୍ତିରୁ ମୁହଁ ଫେରାଇବାରେ ଲାଗିଛନ୍ତି। ପରିଶ୍ରମ ଅନୁଯାୟୀ ଲାଭାଂଶ ଆସୁନଥିବା କହିଛନ୍ତି ଏହି ପେସାଦାର ବ୍ୟକ୍ତିବିଶେଷମାନେ। ତଥାପି କୌଳିକ ବୃତ୍ତିକୁ ଛାଡ଼ି ହେଉନାହିଁ। ଆସିଗଲାଣି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା ଉତ୍ସବ। ଏଥିରେ ମୁଖ୍ୟତଃ ବଡ଼ସିଂଗାର ବେଶ, ଧଣ୍ଡାମାଳ, ମୁକଟ, ପଦକ ପ୍ରଭୃତି ମୁଖ୍ୟତଃ ଶ୍ରୀ ଗଣେଶଙ୍କଠାରେ ପୂଜା ଲାଗିଥାଏ। ଏଥିପାଇଁ ମୁଖ୍ୟତଃ ସୋଲ ରଙ୍ଗ ସହିତ ବିଭିନ୍ନ ପ୍ରକାରର ଫୁଲର ଆବଶ୍ୟକତା ରହିଥାଏ। ହେଲେ ଏହି ଅଞ୍ଚଳରେ ସୋଲ ଓ ଫୁଲ ମିଳୁନଥିବାରୁ ବହୁ ଦୂରଦୂରାନ୍ତରୁ ଏହାକୁ ସଂଗ୍ରହ କରିବାକୁ ପଡ଼ୁଥିବା କହିଛନ୍ତି ମାଳିଫୁଲ କାରିଗରୀ ଅକ୍ଷୟ ରଣା। ଯାଜପୁର ବ୍ଲକ ରୁଦ୍ରପୁର ପଞ୍ଚାୟତ ବଡ଼ବାଗସାହି ଗ୍ରାମର ମାଳିସାହି ଅଞ୍ଚଳର ଅକ୍ଷୟ ରଣାଙ୍କ ବଂଶ ପୁରୁଷ କାଳରୁ ଏହି ବ୍ୟବସାୟ କରିଆସୁଛନ୍ତି। ଅକ୍ଷୟ ରଣାଙ୍କ ବାପା ଗଣେଶ୍ୱର ରଣା ଏହି ଅଞ୍ଚଳର ଜଣେ ଡାକୁଆ ମାଳିଫୁଲ ବ୍ୟବସାୟୀ ଭାବେ ଜଣାଥିଲେ। ଏବେ ବାପାଙ୍କ ଭଳି ଅକ୍ଷୟ ରଣା ମଧ୍ୟ ଭଲ ନାମ କରିଛନ୍ତି। ପୂଜା ପର୍ବ ହେଉ କି ବାହାଘର, ମଙ୍ଗଳା ଓଷା ହେଉ କି ଜାଗର ଓଷା, ସବୁଥିରେ ଆଗ ଖୋଜା ପଡ଼ନ୍ତି ମାଳିଫୁଲ କାରିଗର ଅକ୍ଷୟ ରଣା। ଗଣେଶ ପୂଜା ପାଇଁ ପରିବାର ଲୋକେ ମାସ ହେଲା ବ୍ୟସ୍ତତାରେ ରହିଛନ୍ତି। ନିଜ ଅଞ୍ଚଳରେ ସୋଲ ମିଳୁନଥିବା ବେଳେ ବଜ୍ରଗିରି, ଗୋପାଳପୁର, କବାଟବନ୍ଧ ପ୍ରମୁଖ ଅଞ୍ଚଳମାନଙ୍କଠାରୁ ଉଚ୍ଚା ଦରରେ ଶହ ବିଡ଼ାର ସୋଲ ସଂଗ୍ରହ କରିବା ସହିତ ବିଭିନ୍ନ ଆକୃତିରେ ସୋଲ କାଟି ତାକୁ ରଙ୍ଗ ଦେବାରେ ଲାଗିପଡ଼ନ୍ତି ପରିବାର ଲୋକଙ୍କ ସହିତ ଅକ୍ଷୟ। ତେବେ ବହୁ ଦୂରଦୂରାନ୍ତରୁ ସୋଲ କିଣିବାଠୁ ଆରମ୍ଭ କରି କାଗଜ ଓ ରଙ୍ଗରେ ଖର୍ଚ୍ଚ ହେଉଥିବା ଟଙ୍କାକୁ ଗ୍ରାହକଙ୍କଠାରୁ ସେହି ପରିମାଣରେ ଲାଭାଂଶ ମିଳିପାରୁନାହିଁ। ଫଳରେ ଖାଲି ପେଟ ପୁରୁଛି ସିନା, ଘରଦ୍ୱାର ପିଲାଛୁଆଙ୍କୁ ମଣିଷ କରିପାରୁନାହିଁ ବୋଲି କହିଛନ୍ତି ଅକ୍ଷୟ ରଣା। ହେଲେ ଲାଭ ନହେଲେ ବି କୌଳିକ ବୃତ୍ତିକି ଛାଡ଼ି ପାରୁନାହାନ୍ତି। କୌଣସି ପର୍ବପର୍ବାଣୀ ଆସିଲେ ଲାଭ ହେଉ କି ନ ହେଉ ଫୁଲ ତିଆରି କରିବାରେ ଲାଗି ପଡ଼ିଥାନ୍ତି ଅକ୍ଷୟଙ୍କ ସହିତ ସମସ୍ତ ପରିବାର ଲୋକେ। ସେପରି ଦେବକୀ ରଣା, ହରିମନ ରଣା, ନିର୍ମଳ ରଣା, ଅମୂଲ୍ୟ ରଣା, ଅଭୟ ରଣା, ଅଶାନ୍ତ ରଣା ପ୍ରମୁଖ ଏହି ବ୍ୟବସାୟ ଉପରେ ନିର୍ଭର କରି ପେଟ ପୋଷୁଥିବା ବେଳେ ଏହି ବୃତ୍ତିଧାରୀଙ୍କୁ ସରକାରୀ କିଛି ମାସିକ ବୃତ୍ତି ରାଶି ଯୋଗାଇ ଦେବାକୁ ପରିବାରଙ୍କ ତରଫରୁ ଦାବି କରାଯାଇଛି। କରୋନା କାରଣରୁ ଆମେ 2 ବର୍ଷ ହେଲା ଚଳିପାରୁନଥିଲୁ, ପରିବାର ପୋଷି ପାରୁନଥିଲୁ। ଆମେ ସରକାରଙ୍କ ସହାୟତା କିଛି ଏତିକି ଉପକୃତ ହୁଅନ୍ତା ଆମେ ଚଳନ୍ତୁ। ଆମ ବୃତ୍ତ ମୁଁ ନିର୍ମଳ ରଣା। ଆମେ କରୋନା କାରଣରୁ ଚଳିପାରୁନୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ଆମର ପଦକ ସିଉଁ, ଫୁଲ ଗୁନ୍ଥଉଁ, ମକଟ କରଉଁ, ଗଜରା କରଉଁ, ଏଇଆକୁ ସବୁ କରୁ। 200, 300, 250 ଏମିତି ସବୁ ଦିଅନ୍ତି। ଆଉ ଚଳିବା ଟିକେ ଭାରି ଅସୁବିଧା ଆଉ।